ମନ୍ଦିରର ସୁରକ୍ଷା ନେଇ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଜିର ଉଦାହରଣ ଯଦି ଆପଣ ଦେଖିବେ, ଚାରି ଜଣ ଅଣ ହିନ୍ଦୁ ଅର୍ଥାତ୍ ଚାରି ଜଣ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ସିଧାସଳଖ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିଛନ୍ତି ଏବଂ ସାଙ୍ଗରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ସାଙ୍ଗରେ ମହାପ୍ରସାଦ ମଧ୍ୟ ଆଣିଛନ୍ତି। ଏ ଘଟଣା ପ୍ରଥମେ ବଜରଙ୍ଗ ଦଳ ନଜରକୁ ଆସିବା ପରେ ଘଟଣାକୁ ନେଇକି ପୁରା ତୁମ୍ବି ତୋଫାନ ହେଇଥିଲା ଏବଂ ତାପରେ ସିଂହଦ୍ୱାର ଥାନା ପୋଲିସ ସେମାନଙ୍କୁ ଅଟକ ରଖିଛି। ସେମାନେ ସମୁଦାୟ ଆଠ ଜଣ ଯାକ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ଅର୍ଥାତ୍ ଆଠ ଜଣ ଅଣ ହିନ୍ଦୁ ଆସିଥିଲେ। ଚାରି ଜଣ ଅଣ ହିନ୍ଦୁ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ ଏବଂ ଚାରି ଜଣ ବାହାରେ ବସିଥିଲେ ଏବଂ ତାଙ୍କ ସହିତ ଜଣେ ହିନ୍ଦୁ ବ୍ୟକ୍ତି ତାଙ୍କୁ ମନ୍ଦିର ପ୍ରବେଶ କରିବାର ସୁଯୋଗ ଦେଇଥିଲା। ଅର୍ଥାତ୍ ତାଙ୍କ ସହିତ ଜଣେ ହିନ୍ଦୁ ବ୍ୟକ୍ତି ମଧ୍ୟ ଯାଇଥିଲା। ସେ ହିନ୍ଦୁ ବ୍ୟକ୍ତିକୁ ମଧ୍ୟ ଅଟକ ରଖିଛି ସିଂହଦ୍ୱାର ଥାନା ପୋଲିସ ଏବଂ ଯୋଉ ପାସପୋର୍ଟ ଆମେ ଦେଖାଉଛୁ ସେ ପାସପୋର୍ଟରୁ ମଧ୍ୟ ସଫା ସଫା ସ୍ପଷ୍ଟ ହେଉଛି ସେ ଜଣେ ଅଣ ହିନ୍ଦୁ। ଅର୍ଥାତ୍ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥା ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସିଂହଦ୍ୱାର ସମ୍ମୁଖରେ ହଜାର ହଜାର ଭକ୍ତ ଯାଉଛନ୍ତି ଏବଂ ସୁରକ୍ଷା କର୍ମୀମାନେ ମଧ୍ୟ ଯାଞ୍ଚ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ସୁରକ୍ଷା କର୍ମୀଙ୍କର ଯାଞ୍ଚରେ ଅବହେଳା ରହିବା ଯୋଗୁଁ ଏ ଘଟଣା ବାରମ୍ବାର ଘଟିବାକୁ ଲେଖିଛି। ଏବଂ ଏ ଘଟଣା ଯଦି ନିଶ୍ଚିତ ଭାବରେ ଯଦି କିଛି ଅପ୍ରୀତିକର ପରିସ୍ଥିତି ସେମାନେ ସୃଷ୍ଟି କରିଥାନ୍ତେ ଶ୍ରୀମନ୍ଦିର ଭିତରେ, ତାହେଲେ ଏଥିପାଇଁ ଦାୟୀ କିଏ ହେଇଥାନ୍ତା ତାହା ସବୁଠାରୁ ବଡ଼ ପ୍ରଶ୍ନ। ସେ ମୋଟାମୋଟି ଭାବରେ ସିଂହଦ୍ୱାର ଥାନା ପୋଲିସ ବର୍ତ୍ତମାନ ସରଜମିନ ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ବା ଅଣ ହିନ୍ଦୁ ଆଠ ଜଣ ଯୋଉ ହୋଟେଲରେ ରହିଥିଲେ ସେ ହୋଟେଲକୁ ଯାଇ ବ୍ୟାପକ ମାତ୍ରାରେ ଯାଞ୍ଚ କରୁଛି ଏବଂ ଯାଞ୍ଚ କରିବା ପରେ ଯୋଉ ହିନ୍ଦୁ ବ୍ୟକ୍ତି ଜଣକ ତାଙ୍କୁ ଶ୍ରୀମନ୍ଦିର ଭିତରେ ଅବାଧରେ ପ୍ରବେଶ କରିଥିଲେ ତାଙ୍କ ଉପରେ ଶ୍ରୀମନ୍ଦିର ଆଇନ ଅନୁଯାୟୀ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି, ମନେ କି ନାହିଁ। ତେବେ ଆଲୋକ, ଏଇ ଯୋଉ ପର୍ଯ୍ୟଟକ ମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ସେମାନେ ପ୍ରକୃତରେ ଜାଣିଛନ୍ତି ନା ନାହିଁ ଯେ ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁଙ୍କର ପ୍ରବେଶ ନିଷେଧ ବୋଲି? ଦେଖନ୍ତୁ ମନ୍ଦା କିନି, ଶ୍ରୀମନ୍ଦିରର ଚାରିଦ୍ୱାରେ ସଫା ସଫା ଲେଖାଯାଇଛି ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ନିଷେଧ, ଅଣହିନ୍ଦୁ ପ୍ରବେଶ ନିଷେଧ। କିନ୍ତୁ ଜନୈକ ସମ୍ପୃକ୍ତ ହିନ୍ଦୁ ବ୍ୟକ୍ତି ଜଣେ, ଓଡ଼ିଆ ବ୍ୟକ୍ତି ଜଣେ ସେମାନଙ୍କୁ ସହାୟତା କରିଥିଲେ ସେଇ ଚାରି ଜଣ ଅଣହିନ୍ଦୁମାନଙ୍କୁ ଶ୍ରୀମନ୍ଦିର ଭିତରକୁ ନେବାକୁ। ତ ମୋଟାମୋଟି ଭାବରେ ଯୋଉ ହିନ୍ଦୁ ବ୍ୟକ୍ତି ଜଣକ ତାଙ୍କୁ ସହାୟତା କରିଥିଲେ ଶ୍ରୀମନ୍ଦିର ଭିତରକୁ ନେବାକୁ ସିଏ ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ରୂପେ ଦାୟୀ ଅଛନ୍ତି। ବାକି ରହିଲା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ତ ଅନେକ ସଂଖ୍ୟାରେ ଭକ୍ତ ଆସନ୍ତି, ପତିତ ବାବନଙ୍କୁ ସେଥିପାଇଁ ତ ଦର୍ଶନ କରନ୍ତି, ଯୋଉମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ ଶ୍ରୀମନ୍ଦିର ସିଂହଦ୍ୱାର ବାହାରେ ପତିତ ବାବନଙ୍କୁ ଦର୍ଶନ କରନ୍ତି। କିନ୍ତୁ ମୋଟାମୋଟି ଭାବରେ ସେଇ ହିନ୍ଦୁ ବ୍ୟକ୍ତି ଜଣକ, ଯେ ଓଡ଼ିଆ ବ୍ୟକ୍ତି ଜଣକ ଯୋଉ ଚାରି ଜଣଙ୍କୁ ନେଇକି ଯାଇଥିଲେ ତାଙ୍କ ଉପରେ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ବାରମ୍ବାର ନଜର ରହିଛି ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ କିଭଳି ଭାବରେ ଟଙ୍କା ଦେଇକିରି ଅନେକ ଭକ୍ତ ଶ୍ରଦ୍ଧାଳୁ ଯାଆନ୍ତି, ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଅବାଧରେ ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଯାଆନ୍ତି। କିନ୍ତୁ ମୋଟାମୋଟି ଭାବରେ ଆମେ ଗୋଟେ କଥା କହିପାରିବା, ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ଧରଣର ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଏବେ ଠେରୁ ଯଦି ସଚେତନ ନ ହେବ ପୋଲିସ ପ୍ରଶାସନ ତେବେ ନିଶ୍ଚିତ ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଏବଂ ପୂର୍ବରୁ ମଧ୍ୟ ଗୁଇନ୍ଦା ବିଭାଗ ସତର୍କ ସୂଚନା ଜାରି କରିଛି, ଶ୍ରୀମନ୍ଦିରକୁ ଆତଙ୍କବାଦୀଙ୍କ ଟାର୍ଗେଟର ମଧ୍ୟ ଭୟ ରହିଛି। ସେ ମୋଟାମୋଟି ଭାବରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ପୋଲିସ କିଭଳି ଭାବରେ ସରଜମିନ ତଦନ୍ତ କରୁଛି ତା ଉପରେ ଏବେ ସମସ୍ତ ନଜର ରହିଛି। ନିହାତି ଭାବରେ ଆଲୋକ, ଯେମିତି ଆପଣ ଆଲୋଚନା କରୁଛନ୍ତି ଯେ ବାରମ୍ବାର ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକବାର ଆମେ ତ୍ରୁଟି ଦେଖୁଛେ, କିନ୍ତୁ ବର୍ତ୍ତମାନ ବାଂଲାଦେଶୀମାନେ ଅନୁପ୍ରବେଶ ଯେଉଁମାନଙ୍କୁ ନିଷିଦ୍ଧ ରହିଛି ସେମାନେ କିନ୍ତୁ ପ୍ରବେଶ କରିଛନ୍ତି ଶ୍ରୀମନ୍ଦିର ଭିତରକୁ ଏବଂ ପୋଲିସ ପ୍ରଶାସନ କିଭଳି ଭାବରେ ଜାଣିପାରିଲା ନାହିଁ ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି, ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣ ନଜର ରଖିଥାନ୍ତୁ ପ୍ରକୃତରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।